ଆଇବାର କାଲକେ ଭାଇ ଜୁଇତି ଅଛେ। ଇଥିଲାଗି ବଲାଙ୍ଗୀର ଡେଲି ମାର୍କେଟ୍ନେ ବସିଛେ ତିହାରି ବଜାର। ଇ ତିହାରି ବଜାରନେ ସବୁ ପ୍ରକାରର ଜିନିଷ୍ ମିଳୁଛେ, ଯେନ୍ଟାକି ଦୁବ୍ନୁ ଆରମ୍ଭ କରିକରି ଫଲମୂଲ ସବୁ ମିଳୁଛେ। ତ କେନ୍ତା ହିସାବରେ ବଜାର ବସିଛେ, ବଜାରକେ ନେଇକରି କାଣା କହୁଛନ୍, ଆସନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା। ଏକ ତ ଭାଇଜୁତିଆ ବଡ଼ ତିହାରଟେ ବେଲେ ବହୁତ ଭିଡ଼ ହେଇଛେ। ଇଠାନ ସମଲେଇ ମନ୍ଦିରନୁ ହଟଲି ତ ପୁରା ବହୁତ ଭିଡ଼ ହେଇଛେ। ମେନ୍ କରି ତ ଆମର ଲିଆ ଗୁଡ଼ଟା ନିହାତି ଭାବେ ଜରୁରୀ ଏ, ଆର୍ ଜୁତିଆଟା ତାର ବାଦ ବି ଯେନ୍ ଫଲମୂଲ ଆମେ ଘିନୁଛୁ, କାକୁଡ଼ି କଷି ନିହାତି ଭାବେ ଦରକାର, ତାପରେ ଆମର ଫଲମୂଲ ମାନେ ନିହାତି ଭାବେ ଦରକାର। ରେଟ୍ ହେଇଛେ ହେଲେ ବି କାଁ କର୍ମା, କର୍ବା ଲାଗି କାଁ ପଡ଼୍ବା, ଭାଇମାନଙ୍କର ଲାଗି ତ କର୍ବା ଲାଗି କାଁ ପଡ଼୍ସି ନା। ତ ଆମେ ଇଟା ନିର୍ଜଲା ଉପାସଟା ରହେମୁ, ଯେହେତୁ ଏତ୍କି ଜିନିଷ୍ କର୍ମୁ ଏକା, ସେ ନୂଆ ସାର୍ଟ ପ୍ୟାଣ୍ଟ ହଉ ନି ହଉ, ନିହାତି ଭାବେ ଯେନ୍ ଯେନ୍ ଜିନିଷ୍ ଦରକାର ସେଟା ନିହାତି ଭାବେ ଏକା କର୍ବା ଲାଗି ପଡ଼୍ବା, ଆଉ ବହୁତ ଭିଡ଼ ହେଇଛନ୍। ଯେମିତିଆ ଅଛେ ଆମେ ଏଥିଲାଗି କିଣି ଆଇଛୁଁ, ଖାଲି ବଡ଼ ତିହାର ଅଛେ ଯେ ସବୁ ଜିନିଷ୍ ଗୁଟେ ଜାଗାରେ ମିଳୁଛେ, କିଣି ଆଇଛୁଁ ଆମେ ଭାଇମାନଙ୍କର ଲାଗି। ଆଉ ସବୁ ଜିନିଷ୍ କାଙ୍କେ ଦୁଇଟିଆ ଦୁବ ସବୁ ଜିନିଷ୍ ଗୁଟେ ଜାଗାରେ ମିଳୁଛେ, ବହୁତ ଖୁସି ଲାଗୁଛେ। ମୋଲ କାମନା କରି ଏଇଟା ଆସିଛୁ, ମାର୍କେଟିଂ କରିଛୁ, ଜିତିଆ କିଣୁଛୁ, ତାପରେ ଫଲମୂଲ ଧୂପଟା ଯେତେ ଫଲମୂଲ ଆଠ ପ୍ରକାର ଫଲମୂଲ ଲାଗ୍ସି, ଆର୍ ଯେତେ ଯେତେ ଲାଗୁଛି, ତାର ସାଙ୍ଗେ କପଡ଼ା ଲତା ଅନେକ ଜିନିଷଟା କିଣି ନେଉଛୁ, ଆରୁ ଖୁସି ଲାଗୁଛେ, ଭଲ ଲାଗୁଛି। ଖାଇ ଏଇଟା ଦୁର୍ଗା ପୂଜା ଅଛେ, ସେଥିର୍ ଲାଗି ଆଇ ତ ଏତେ ଭିଡ଼ିଛେ, କାଲକେ ଆହୁରି ଭିଡ଼ବା, ଆର୍ ବହୁତ ବହୁତ ଭିଡ଼ବା, କିଣା ପୂଜା କରି ଆସିବି। ଏଇଟା ବହୁତ ଉସତ ଲାଗୁଛେ, ବର୍ଷକର ଘାଏ ଭାଇ ଜୁଇତିଆ ସେଟା, ଆଉ ସବୁ ପାଳନ କରିବା ଲାଗି ବହେନ ମାନେ ବହୁତ ଖୁସି, ମା ଘରକେ ଆସୁଛୁ। ଆଉ ସବୁ ଫଳମୂଳ ଦୁବ ଜୁଇତିଆ ସବୁ ଇଟା ନେବାର୍ ଲାଗି, ହଁ ଇଟା ଗୁଟେ ଠାନେ ଏକା ସବୁ ମିଳିଯାଏସି, ଯେନ୍ ଉପାସର ଖଞ୍ଜା ମାନେ ଯେନ୍ କରୁଛୁ ଆମେ, ଆର୍ ସେଥିଲାଗି ବି ଖୁସି। ଆଉ ନିର୍ଜଳା ଉପବାସ ରହିକିରି ଆମେ ଭାଇର ଶୁଭକାମନା କରସୁଁ, ଉପାସ କରସୁଁ। ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ କାଲି ସବୁ ନାନି ବହୁନୀ ମାନେ ନିଜର ଭାଇ ମାନଙ୍କର ଶୁଭ ମନାସି କରି କରିବେ ଭାଇ ଜିତିଆ ଉପାସ। ଇଥିର୍ ଲାଗି ସବୁ ପ୍ରକାର ଫଲମୂଲ ଯେନ୍ ଲାଗ୍ସି ସବୁ ଇ ତିହାରି ହାଟ୍ନେ ମିଳୁଛେ, ଲୋକ୍ ଆସୁଛନ୍ ଆଉ କିଣିକିରି ନେଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା, ଜୁହାର।